ସବୁ ସାରିଦେଲା ବିଜେଡି। ଅଶୋକ ସ୍ତମ୍ଭ ଉପରେ ଲଗାଇଲେ ଶଙ୍ଖ। ଦଳୀୟ ମୁଖ୍ୟଙ୍କ ଉପସ୍ଥିତିରେ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ଅସମ୍ମାନ। ସବୁଆଡ଼େ ସମାଲୋଚନାର ଶିକାର। ସୋସିଆଲ ମିଡିଆରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜାତୀୟ ପ୍ରତୀକକୁ ଅସମ୍ମାନ କରିଛି ବିଜୁ ଜନତା ଦଳ। ଦଳର ଶଙ୍ଖ ଭବନ ଉଦ୍ଘାଟନ ଅବସରରେ ଦଳର ସଭାପତିଙ୍କୁ ଦିଆଯାଉଥିବା ଉପହାରର ଇଏ ହେଉଛି ଦୃଶ୍ୟ। ଆଉ ଭଲ କରି ଦେଖନ୍ତୁ କେମିତି ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ଅସମ୍ମାନ କରାଯାଉଛି। ଅଶୋକ ସ୍ତମ୍ଭ ଉପରେ ରହିଛି ଶଙ୍ଖର ଲୋଗ। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ସବୁରି ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠି ପ୍ରଶ୍ନ ଉଠୁଛି ଗଣତନ୍ତ୍ରର, ଜାତୀୟ ପ୍ରତୀକକୁ ଏପରି ଭାବେ ଅସମ୍ମାନ କରିବାର ସାହସ କେଉଁଠୁ ପାଇଲା ବିଜୁ ଜନତା ଦଳ? ଆଉ ଏ ଘଟଣା ପରେ କାହିଁକି ଦଳ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଗଲା ନାହିଁ? ଆଉ ଏହି ଫଟୋ ଓ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠି ପ୍ରଶ୍ନ, ଦଳର ପ୍ରଚାର ଓ ପ୍ରସାର କରିବା ନାଁରେ ଜାତୀୟ ପ୍ରତୀକକୁ ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଜାତୀୟ ପ୍ରତୀକକୁ ଅସମ୍ମାନ କରିବା କ'ଣ ଅପରାଧ ନୁହେଁ କି? ଆଉ ଏନେଇ ବିଜେଡି ଉପରେ ହେବ କି ଆକ୍ସନ? ବିଶ୍ୱରୁ ଦିବ୍ୟଜ୍ୟୋତି ମହାନ୍ତି ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ, ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।